हेलो जय मां भ्रगदेवी देखन दो आज मां से मां भ्रगदेवी को मंदिर जाउ छी तीन से एक कोसी पाहा छ गणी गणी आसिले आ मांग भोग सारिलु मांग दर्शन करलु आपन जदि टाइम मिले ताले केबे प्रत्येक संक्रांत दिन भोग होची आसंतु संक्रांत दिन देखिबे बहुत बढ़िया लाग्यो एन्जॉय करबे आसंतु किछ वीडियो शूट करची आ देखन मजा नि एतरे चले मानि आइ ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ ଉଲ୍ଲାଳ ମା ପ୍ରଭାଦେବୀ ମନ୍ଦିରରେ ଦେଖନ୍ତୁ ବହୁତ ବଢ଼ିଆ ସୁନ୍ଦର ଜୟ ମା ଭାଗୃଦେବୀ ଆସନ୍ତୁ ମାଆଙ୍କ ପାଖକୁ ଯିବା ବହୁତ ବଢ଼ିଆ ଲାଗୁଛି ତିନିଶହ ଏକୋଇଶ ପାଞ୍ଚ ଦେଖିବା ଗଣି ଗଣି ଯିବା ମାଆଙ୍କୁ ଦର୍ଶନ କରି ଆସିବା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଟୋଟାଲି ଫ୍ୟାମିଲି ଆମେ ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ ବୋଉ ଦେଖନ୍ତୁ ଚାଲିପାରୁନାହିଁ ସିଡ଼ି ଉଠିପାରୁନି ବଡ଼ ପାହାଚ ବହୁତ ମଜା ଲାଗୁଛି ମାଆଙ୍କୁ ଦର୍ଶନ କରିବା ଆଜି ଆପଣ ବି ଥରେ ଆସନ୍ତୁ ବୁଲିକି ଯିବି ଚାଲିଲେ ହେଲେ ଅନିବନ୍ଦ ଭଲ ଲାଗୁଛି ବର୍ତ୍ତମାନ କିଛି ବାଟ ରହିଲା ମାଙ୍ଗ ପାଖରେ ପହଞ୍ଚିବା ପାଇଁ କେତେ ସିଡ଼ି ଚଢ଼ିଗଲେ ଗୁଲସନ ହାଲି ଆଗିନାହାନ୍ତି ଆହୁରି ଚଲ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ ମାଆଙ୍କ ଉଠେଇବା ପାଇଁ ମୁଁ ସେ ଆପଣଙ୍କୁ ବି ଭଲ ଲାଗିବ ହଁ ବାହାରେ
ना मंदिर कंपिलो ये पूजा में Sola, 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 sola